ଆଗ ବନେଇକି ରଖିଦେଲି। ଆଜି ସକାଳୁ ସକାଳୁ ବାବା ବାହାରି ଗଲେ ମାଛ ଆଣିବା ପାଇଁ। ଆଉ ମାଛ ଆସିଲେ ତ ମୋ ଖୁସିର ସୀମା ନଥାଏ। ବାବା ମାଛ କାଢିକି ସଫା କରୁଥାନ୍ତି ଆଉ ମୁଁ ମାଛକୁ ବଲ ବଲ ହେଇକି ଗୋଟେ ଲୟରେ ଚାହିଁ ରହିଥାଏ, କେତେବେଳେ ସେଇଟା ଭଜା ହବ। ବାବା ମାଛକୁ ସଫା କରି ଲୁଣ ହଳଦୀ ଗୋଳି ଦେଲେ ଆଉ ମୁଁ ସୋରିଷ ବେସରଟା ଆଗ ବନେଇକି ରଖିଦେଲି। ତାପରେ ମାଛ ସବୁକୁ ତେଲରେ ଗୋଟି ଗୋଟି କରିକି ଭାଜିଦେଲି। ଆଉ ଏ ମାଛ ମୁଣ୍ଡଟା ଦେଖିକି ଭାରି ଲୋଭ ଲାଗୁଛି, ନାଇଁ? ଏଇ ଭଳିଆ ବଡ ମାଛ ମୁଣ୍ଡଟା ଛିଞ୍ଚେଡା କି ତରକାରୀ ଯୋଉଥିରେ ପଡିଲେ ଟେଷ୍ଟଟା ପୁରା ଜବରଦସ୍ତ ଲାଗେ। ମାଛ ଭାଜି ସାରିକି କିଛି କଟା ଆଳୁକୁ ବି ତା ସହିତ ଭାଜିଦେଲି। ତାପରେ ତେଲରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ ଫୁଟେଇ ପିଆଜ ଭାଜି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋରେ ଟିକେ ଲୁଣ ଦେଇ, ଟମାଟୋ ସିଝିବା ପରେ ବେସର ବଟା ଆଉ ଅଳ୍ପ ଟିକେ ପାଣି ଦେଇ, ଭଜା ଆଳୁ ସହ ଝୋଳ ପାଇଁ ଦରକାର ମୁତାବକ ପାଣି ଓ ଗୋଟେ କଟା ଟମାଟୋ ଦେଇକି, ଆଳୁଟା ସିଝିଯିବା ପରେ ମାଛକୁ ପକେଇକି, ଶେଷରେ ବାସ୍ ଟିକେ କଟା ଧନିଆ ପତ୍ର ଦେଇ ରେଡି କରିଦେଲି ସୁଆଦିଆ ଆଉ ଗରମା ଗରମ ମାଛ ବେସର। ଆଉ ଗରମ ଭାତରେ ଏଇ ମାଛ ବେସର ଖାଇବାକୁ ତ ବହୁତ ବଢିଆ ଲାଗେ। ମୁଁ ଆଉ ଅପେକ୍ଷା କରିପାରିବିନି, ଯାଉଛି ମୋର ଲଞ୍ଚ କରିବାକୁ।